ନମସ୍କାର, କୁକିଂ ତଡ଼କାକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଦେଖନ୍ତୁ ଚୁଡ଼ାରେ ତିଆରି ଗୋଟେ ଜଳଖିଆ। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଚୁଡ଼ା ଜଳଖିଆ ପାଇଁ ମୁଁ ଏଠି ଗୋଟେ ଗିନା ଚୁଡ଼ା ନେଇଛି ଆଉ ହାଫ୍ ଗିନା ବେସନ ନେଇଛି। ତାପରେ ଏଠି ଗୋଟେ ଗାଜର, ଆଳୁ, ପିଆଜ ଗୋଟେ, ଅଦା ଖଣ୍ଡେ ଆଉ ଗୋଟେ କଞ୍ଚା ଲଙ୍କା, ତାପରେ କିଛି ଭୃଷଙ୍ଗ ପତ୍ର ନେଇଛି। ତାପରେ ମୁଁ ଏବେ ଚୁଡ଼ାକୁ ଗୋଟେ ଗ୍ରାଇଣ୍ଡର ଗିନାରେ ତାକୁ ହାଫ୍, ତାକୁ ଦରଦର ଖଣ୍ଡା ଗୁଣ୍ଡ କରିଦେବି। ଦେଖନ୍ତୁ, ଆମର ଚୁଡ଼ା ଦରଦର ଖଣ୍ଡ କରି ମୁଁ ତାକୁ ପେଶି ଦେଇଛି। ତାପରେ ଏବେ ମୁଁ ଗୋଟେ ଜାଗାକୁ ଚୁଡ଼ା ତକ ସବୁ ଅଜାଡ଼ି ଦେଉଛି। ତାପରେ ସେଥିରେ ମୁଁ ବେସନକୁ ମଧ୍ୟ ଦେଇଦେଉଛି। ତାପରେ କାଟିକି ରଖିଥିବା ସବୁ ପରିବା, ଗାଜର, ଆଳୁ, ପିଆଜ, କଞ୍ଚା ଲଙ୍କା, ଖଣ୍ଡେ ଅଦା ଛୋଟ ଛୋଟ କରି କାଟିଛି, ଆଉ ତାର ଭୃଷଙ୍ଗ ପତ୍ର। ତାପରେ ଏବେ ମୁଁ ସେଥିରେ ଲୁଣ, ତାପରେ ଟିକେ ଜିରା, ହଳଦୀ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଟିକେ ମରିଚ ଗୁଣ୍ଡ ମଧ୍ୟ ମୁଁ ଦେଇଦେଉଛି। ତାପରେ ଶେଷରେ ମୁଁ ଟିକେ ଜିରା ଗୁଣ୍ଡ ଦେଇଦେଉଛି। ତାପରେ ସେଥିରେ ମୁଁ ପାଣି ପକାଇ ଭଲକରି ଏବେ ମୁଁ ତାକୁ ଗୋଳେଇ ଦେଉଛି। ଏ ଜଳଖିଆ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଏ ପୁରା ପିଆଜି ପରିକା ଲାଗିବ, ଆପଣ ଖାଇଲେ ଜାଣିପାରିବେ। ଦେଖନ୍ତୁ, ସେଥିରେ ମୁଁ କିଛି ଆଉ ବେସନ ଦେଇ ଦେଇକରି ଚକଟାକୁ ଭଲକରି ହାତରେ ଗୋଳେଇ ଦେଉଛି, କାରଣ ଏ ଚାମଚରେ ଗୋଳେଇ ହେଉନି। ସେଥିପାଇଁ ମୁଁ ଆଉ କିଛି ବେସନ ଦେଇଦେଉଛି। ଦେଇକରି ଭଲକରି ଚକଟାଟିକି ହାତରେ ମୁଁ ଚକଟି ଦେଉଛି। ତାପରେ ଏପଟରେ ମୁଁ କଡ଼େଇ ବସେଇ ତେଲ ଗରମ ହୋଇଗଲାଣି। ତେଲ ମୁଁ କିଛି ତେଲ ଦେଇଛି, ତେଲ ଗରମ ହୋଇଗଲାଣି। ତାପରେ ମୁଁ ଚକଟିକି ରଖିଥିବା ବେସନ ଚୁଡ଼ାକୁ ଏବେ ମୁଁ ଗୋଲ ଗୋଲ କରି ଦେଇଦେଉଛି। ଚକଟାଟା ମୁଁ ଟିକେ ଦେଖେଇ ପାରିନି, ସେଥିପାଇଁ ଭୁଲ ହେଇଗଲା ଟିକେ। ଚକଟାଟା ମୁଁ ଚକଟିକି ରଖିଛି, ସେ ଚକଟାଟା ଟିକେ ଦେଖେଇ ହେଲାନି, ସେଥିପାଇଁ ମୁଁ ଏମିତି ସେ ଚକଟାକୁ ଗୋଲ ଗୋଲ କରି କଡ଼େଇରେ ତେଲରେ ପକାଇ ଦେଉଛି। ବହୁତ ଭଲ ଲାଗିଥାଏ ଖାଇବା ପାଇଁ ଏଇଟା। ଦେଖନ୍ତୁ, ମୁଁ ଏଠି ଅଳ୍ପ ତେଲ ନେଇଛି, ସେଥିପାଇଁ ମୁଁ ଏଠି ଚାରିଟା ଚାରିଟା କରି ଚାରିଟା ପାଞ୍ଚଟା ଲେଖା ପକାଉଛି। ଗୋଲ ଗୋଲ ଏମିତି ହାତରେ ଟିକେ ଚଟା ଚଟା କରିକି ପକାଇ ଦେଉଛି। ତାପରେ ଇଏ ଆମର କିଛି ସମୟ ଟିକେ ଆକୁ ଆଞ୍ଚ ସ୍ଲୋ, ଗ୍ୟାସ୍ ଟିକେ ସ୍ଲୋ କରିକିରି ଆକୁ ଟିକେ ସିଝିବାକୁ ଦେବା, କାରଣ ଗାଜର, ଆଳୁ ଏସବୁ ପଡ଼ିଛି, ସେଥିପାଇଁ ଟିକେ ସିଝିବାକୁ ଟାଇମ୍ ନେବ। ସେଥିପାଇଁ ଆପଣ ଟିକେ ଗ୍ୟାସ୍କୁ ଟିକେ ବେଶୀ ସ୍ଲୋ ନୁହଁ, ଅଳ୍ପ ଟିକେ ମିଡ଼ିୟମ୍ ସାଇଜ୍ ରଖି ଗ୍ୟାସ୍କୁ ଆପଣ ଆକୁ ଟିକେ ଛାଣିବେ। ତାପରେ ଫାଷ୍ଟ ଏଥର ମୁଁ ଛାଣି ସାରିଲି, ସେକେଣ୍ଡ ଥରିବା ମଧ୍ୟ ସେଇ ତେଲରେ ମୁଁ ଆଉ କିଛି ଚୁଡ଼ା ଜଳଖିଆଟା କରୁ। ଚୁଡ଼ା ବେସନରେ ଏଇଟା ତିଆରି, ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଆକୁ ନିଶ୍ଚୟ ଘରେ ବନେଇକିରି ଖାଇବେ ଆଉ ଆପଣଙ୍କ ମତାମତ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଗୋଟେ ଥର ଛାଣି ସାରିଛି, ଆଉ ଗୋଟେ ଥର ପକାଇଛି। ଆଉ ଟିକେ ଏକଦମ ଡେରି କରି ୟାକୁ ଟିକେ ଛାଣିବାକୁ ପଡ଼ିବ, କାରଣ ପରିବା ଗୁଡ଼ା ସିଝିବ, ଆଳୁ, ଗାଜର। ଆଉ ଆପଣ ସସ୍ ସାଙ୍ଗରେ ଖାଇପାରିବେ। ଦେଖନ୍ତୁ, ଆମର ଚୁଡ଼ା ଜଳଖିଆ ଏବେ ହେଇ ଆସିଲାଣି। ଦେଖନ୍ତୁ, ଆମର ଏବେ ଦେଖନ୍ତୁ, ଆମର ହେଇଗଲାଣି ଚୁଡ଼ା ଜଳଖିଆଟା ତିଆରି। ଏବେ ମୁଁ ତାକୁ କାଢ଼ି ଦେଉଛି। ଦେଖନ୍ତୁ, ଆମର ଏବେ ସବୁଯାକ ଜଳଖିଆ ହୋଇଗଲାଣି। ଦେଖନ୍ତୁ, ମୁଁ ଆକୁ ଛିଣ୍ଡେଇକି ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ହେଇଛି ଜଳଖିଆ। ଖାଇଲେ ଆପଣ ଜାଣିବେ ପୁରା କେତେ ସୁନ୍ଦର ଲାଗିବ ଖାଇବା ପାଇଁ। ହେଇଗଲା ଚୁଡ଼ାରେ ବେସନରେ ତିଆରି ଏକ ଜଳଖିଆ। ରହୁଛି, ଧନ୍ୟବାଦ।